ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ତଥା ସମସ୍ତ ପଦପଦବୀରୁ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଇଛି। ଆମ ମ୍ୟାଡ଼ାମ ଆମ ସବୁ ଦୁଃଖ ସୁଖ ଠିଆ ହେଇଛନ୍, ସମ୍ବଲପୁର ବାସୀ ତାଙ୍କୁ ଚାହୁଁଛନ୍। ଟିକେଟ କୁ ନେଇ ବିଜେଡିରେ ତୀବ୍ର ହେଉଛି ରାଜୁ ସିଣ୍ଡ୍ରୋମ। ରାଜ୍ୟ ସାରା ଅସନ୍ତୁଷ୍ଟ ଟିକେଟ ଆଶାୟୀ କରୁଛନ୍ତି ନାକେଦମ। ସମ୍ବଲପୁରରୁ ଧର୍ମଶାଳା, ମୋହନାରୁ ମାଲକାନଗିରି, ସବୁଠି ତୀବ୍ର ଗୋଷ୍ଠୀ କନ୍ଦଳ। ଏପଟେ ଆମଦାନୀ ନେତାଙ୍କ ଭରସାରେ ବିଜୁ ଜନତା ଦଳ, ଦଳଟିଆ ନେତାଙ୍କୁ ମିଳୁଛି ଟିକେଟରେ ପ୍ରାଥମିକତା, ନିଜ ଦଳର ନେତାଙ୍କ ଉପରେ ନାହିଁ କି ନବୀନଙ୍କ ଭରସା। ସମ୍ବଲପୁରରେ ଟିକେଟକୁ ନେଇ ମୁହାଁମୁହିଁ, ପୂର୍ବତନ ବିଧାୟିକା ରାଶେଶ୍ୱରୀ ପାଣିଗ୍ରାହୀ ଓ ବିଧାୟକ ରୋହିତ ପୂଜାରୀଙ୍କ ସମର୍ଥକ ଓ ଦଳର ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ଉପସ୍ଥିତିରେ ଘଟିଛି ଏଭଳି ଅଭାବନୀୟ ପରିସ୍ଥିତି। ରାଶେଶ୍ୱରୀଙ୍କୁ ଟିକେଟ ନ ଦେଲେ ସମ୍ବଲପୁରରେ ବିଜେଡିକୁ ବିରୋଧ କରାଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ରାଶେଶ୍ୱରୀଙ୍କ ସମର୍ଥକ। ଖାଲି ସେତିକି ନୁହେଁ, ଭିଡିଓ ଜାରି କରି ଜାହିର କରିଛନ୍ତି ଅସନ୍ତୋଷ। ଚିତ୍ରକୋଣ୍ଡାରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, କିନ୍ତୁ ଲକ୍ଷ୍ମୀପ୍ରିୟା ମୁର୍ଦ୍ଦାବାଦ। ନବରଙ୍ଗପୁର ଲୋକସଭା ଆସନରେ ବିଜେଡି ଟିକେଟ ପାଇଛନ୍ତି ପ୍ରଦୀପ ମାଝୀ। ସେ ନିଜ ଅନୁଗତ ଲକ୍ଷ୍ମୀପ୍ରିୟାଙ୍କୁ ଚିତ୍ରକୋଣ୍ଡା ଟିକେଟ ଦେବାକୁ ଚାହୁଁଛନ୍ତି, ଯାହାକୁ ଚିତ୍ରକୋଣ୍ଡା ବିଜେଡି ପକ୍ଷରୁ କରାଯାଇଛି ଜୋରଦାର ବିରୋଧ। ବିଜେଡିର ପୁରୁଣା କର୍ମୀଙ୍କୁ ଯଦି ଅଣଦେଖା କରାଯାଏ, ତାହେଲେ ଲକ୍ଷ୍ମୀପ୍ରିୟାଙ୍କୁ ଖୋଲାଖୋଲି ବିରୋଧ କରାଯିବ ବୋଲି ଶୁଣାଇ ଦେଇଛନ୍ତି ଶାସକ ଦଳର ନେତା ଓ କର୍ମୀ। ପୁରୁଣା ଯିଏ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ କାଟିବା ଏକ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ, ଏବଂ ଯେଉଁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମଧ୍ୟ ବହୁତ ଜାଗାରେ ବିରୋଧ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଯିବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ସେଠି ଡମୁରସିସା ଦଳ ବି ତ୍ୟାଗ କରିଛନ୍ତି, ତ ଏଇଟା ବି ଗୋଟେ ପ୍ରଶ୍ନ ଉଠୁଛି। ତ ବିଜେପି ପାଇଁ, ବିଜେଡି ପାଇଁ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହେବ, ଯେହେତୁ ସେମାନଙ୍କର ଡିସିଡେଣ୍ଟ ବହୁତ ଗୁଡ଼ିଏ ବାହାରି ପଡ଼ିଲାଣି ଧୀରେ ଧୀରେ। ଗଜପତି ଜିଲ୍ଲା ମୋହନା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଚୟନ ନେଇ ଦଳୀୟ ନେତୃତ୍ୱ ନାକେଦମ। ଏଠାରେ ବିଜେଡିର ମାଳମାଳ ଆଶାୟୀ। ମୋହନା ବ୍ଲକର ଜଣେ ଯୁବ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଦାବି କରୁଛନ୍ତି ବହୁ ବରିଷ୍ଠ ନେତା। ଏନେଇ ମୋହନା ବିଜୁ କଲ୍ୟାଣ ମଣ୍ଡପରେ ଆଶାୟୀ ପ୍ରାର୍ଥୀ ମଶା ମାଝୀଙ୍କ ସହ ବରିଷ୍ଠ ବିଜେଡି ନେତାମାନେ ଏକାଠି ହୋଇ ଦଳର ଆଶାୟୀ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗବାଙ୍ଗଙ୍କୁ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ 2019ରେ ବିଜେଡି ପୂର୍ଣ୍ଣବାସୀ ନାୟକଙ୍କୁ ପ୍ରାର୍ଥୀ କରିଥିଲା, ଏବେ ପୁଣି ତାଙ୍କୁ କିମ୍ବା ତାଙ୍କ ସ୍ୱାମୀ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ ପ୍ରାର୍ଥୀ କଲେ ମୋହନା ଆସନ ବିଜେଡି ହାତରୁ ଖସିଯିବ ବୋଲି ସତର୍କ କରାଇ ଦେଇଛନ୍ତି ଦଳର ବରିଷ୍ଠ ନେତା। ଆମର ଦାବି ହେଉଛି ଯାହା କଲେ କରିବେ, ନାଁ ନେବି ନାହିଁ, କିନ୍ତୁ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ ଟିକେଟ ଦେବାକୁ ହେବ ନାହିଁ, ପରିବାର ବି କାହାର ଦେବାକୁ ହେବ ନାହିଁ। ଯଦି ଦିଆଯାଏ ତାହେଲେ ଗତ ଥର 2400 ଭୋଟ ହାରିଥିଲା, ଏବେ ତାର ଇଣ୍ଟୁ 10 25,000 ଭୋଟ କମ୍ପଲସରି ହାରିବ। ଯାଜପୁର ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କୁ ପୁଣି ବିଜେଡି ଟିକେଟ ମିଳିବା ପରେ ଦଳ ଛାଡ଼ିଛନ୍ତି ଟିକେଟ ଆଶାୟୀ ସତୀଶ ବିଶ୍ୱାଳ। ଧର୍ମଶାଳାରେ ବିଜେଡିର ପରିବାର ବାଦ ନେଇ ଅଭିଯୋଗ ଉଠାଇବା ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ସତୀଶ। ହେଲେ ଧର୍ମଶାଳାରେ ବିଜୁ ଆଦର୍ଶ ଏବଂ ନବୀନ ବାବୁଙ୍କ ନୀତିର କବର ଖୋଳା ହେଇଛି, ଧ୍ୱଂସ ହୋଇଛି, ତାପରେ ବି ଏଠି ପ୍ରଣବ ବଳବନ୍ତ ରାୟଙ୍କୁ ଟିକେଟ ଦିଆଗଲା। ସାରା ଓଡ଼ିଶାରେ ଟଙ୍କାରେ ଟିକେଟ ବିକ୍ରି ହୋଇଗଲା। ମୁଁ ଦୀର୍ଘ ବର୍ଷକ ପୂର୍ବରୁ ପ୍ରତି ଘରକୁ ଚାଲ ଅଭିଯାନରେ ଧର୍ମଶାଳାରେ ପଦଯାତ୍ରାରେ ଥିଲାବେଳେ ସ୍ୱାଧୀନ ପ୍ରାର୍ଥୀ ହେବି ବୋଲି ମଧ୍ୟ ଘୋଷଣା କରିଥିଲି। ଯଦି ବିଜୁ ଜନତା ଦଳ ଠିକ୍ ପ୍ରାର୍ଥୀ ଚୟନ କରେ ତାହା କରାଯିବ। ଅଂଶୁମାନ ମହାନ୍ତି କଂଗ୍ରେସର ବିଧାୟକ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବି ଥିଲେ, ହେଲେ ବିଜେଡିରେ ମିଶୁମିଶୁ ସାଂସଦ ଟିକେଟ ପାଇଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବି ଦଳରେ ସାମିଲ ହେଲା ଦିନ ହିଁ ଭୁବନେଶ୍ୱର ସାଂସଦ ଟିକେଟ ପାଇଲେ। ଏହି କ୍ରମରେ ଶୁକ୍ରବାର କର୍ମୀଙ୍କ ସହ କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଚର୍ଚ୍ଚା ବଲାଙ୍ଗୀରରୁ ବିଜେଡି ପାଇଁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ସୁରେନ୍ଦ୍ର। ସେହିପରି ବିଜେପିରୁ ଇସ୍ତଫା ଦେଇଥିବା ପ୍ରକାଶ ବେହେରା ଓ ବିଧାୟକ ସୁକାନ୍ତ ନାୟକ ବି ବିଜେଡିରେ ଖୁବ୍ ଶୀଘ୍ର ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ସେମାନେ ମଧ୍ୟ ପାଇବେ ଟିକେଟ। ନିଜ ଦଳର ଆଶାୟୀଙ୍କୁ ଅଣଦେଖା କରି ଆମଦାନୀ ନେତାଙ୍କୁ ଟିକେଟ ଦେବା ବିଜେଡିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ। ଦଳ ଛାଡ଼ିଆ ଲୋକ କିଏ ଜିତିବ ହେ, ଲୋକ ବୋଲି ଆଙ୍କର କମିଟମେଣ୍ଟ ନାହିଁ, ଜବାବ ନାହିଁ, ମର୍ଦ୍ଦା କା ବାତ୍ ହାତୀ କା ଦାନ୍ତ,
दल छाड़ी जे जाइछि एटा राज्य पे शुभंकर नुह आ जो मैं जाउछन्दि के बीजेपी जाउछि के बीजेडी जाउछि तांको पे केबे शुभंकर के से दल पे भी शुभंकर नुह। मात्र 72 टी विधानसभा आसन पे प्रार्थी घोषणा परे जदि एभली स्थिति पूरा 147 रे प्रार्थी को ना घोषणा परे जो परिस्थिति उपजीव ताकु संभाली पारिबे तो बीजेडी नेतृत्व सारा राज्य रे राजू सिंड्रोम बुडाई देबनि तो 24 निर्वाचन रे बीजेडी डंगा। मलकानगिरी विक्रम स्वाई मोहनारु नृसिंहनाथ पुजारी धर्मशाला आनंद महाराणा और संबलपुर मलय भईं भुवनेश्वर रोशन रथ रिपोर्ट अर्गस न्यूज। फोन ओ सांगसाथी आपणक पिलाटीर पाठपढ़ा ओ करियर को प्रभावित करुचि कि आपण सेतिपई विवृत कि तेबे आज ही आसंतु आपण चाहुतिबा मन लागि संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।